ଆଜି କେନ୍ଦୁଝର ଷ୍ଟାଡିୟମ୍ରେ ଚଉସ୍ତରି ତମ ସ୍ୱାଧୀନତା ଦିବସ ନିଡ଼ମ୍ବର ସହ ପାଳନ ହୋଇଯାଇଛି କରୋନାକୁ ଆଖି ଆଗରେ ରଖି ସମସ୍ତ ନୀତି ନିୟମ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଥିଲା ପଡ଼ିଆକୁ ପ୍ରବେଶ କରୁଥିବା ସମସ୍ତ ଲୋକଙ୍କର ଯାଞ୍ଚ କରିବା ସହ ହାତକୁ ସାନିଟାଇଜର କରି ଭିତରକୁ ଯିବାକୁ ଅନୁମତି ଦିଆଯାଇଥିଲା ସାଧାରଣ ଲୋକଙ୍କୁ ଏଠାରେ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା ହେଲେ କରୋନା ଯୋଦ୍ଧା ଭାବେ ଡାକ୍ତର ଷ୍ଟାଫ୍ ନର୍ସ ଏବଂ ସଫେଇ କର୍ମଚାରୀଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା ପୋଲିସର ବ୍ୟାଣ୍ଡ ପାର୍ଟି ସହ ତିନୋଟି ସଶସ୍ତ ବାହିନୀ ଗ୍ରୁପ ପ୍ୟାରେଡ୍ରେ ଯୋଗ ଦେଇଥିଲେ ଦିନ ନଅଟା ପନ୍ଦର ମିନିଟ୍ ସମୟରେ କୃଷିମନ୍ତ୍ରୀ ଶ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ ପରେ ପ୍ୟାରେଡ୍ ପରିଦର୍ଶନ କରି ଅଭିଭାଷଣରେ ଜିଲ୍ଲାର ବହୁ ଗୁଣଗାନ କରିଥିଲେ ଆମ ଦେଶର ସ୍ୱାଧୀନତା ଦିବସ ଆମ ପାଇଁ ଏକ ଗର୍ବ ଓ ଗୌରବର କଥା ଆଜି କରୋନା ମହାମାରୀ ସମୟରେ জেলা প্রশাসন যথা সম্ভব কম সংখ্যক লোক আজ এটি জাতীয় পতাকা উত্তোলন কার্যক্রম করেছেন এবং সে সমস্ত সহযোগ করছেন যেতে বড় মহামারী আসু কি যেতে বড় অসময় হসু উপস্থিত হো বা অসুবিধা কিন্তু আমার দেশের এই পবিত্র যে যেকোন জায়গায় ঘরে রুহন্তু বা কোটি সুযোগ মিলোঁ তাক পালন কৰিব উচিত আজি মানে সাৰা ভাৰতবৰ্ষৰে পবিত্ৰ দিবসন কৰা আমি সমসে খুচি আৰু গৰ্বিত আজিকা দিনৰে গোটেই অনুৰোধ মই ৰখিবি যে আমি কৰোনা যি সাৰা বিশ্বু কবলিত কৰিছে আমি সমসে গাইডলাইন মানিব কৰিব প্লাজমা য' মানে সুস্থ হৈছিল ତାଙ୍କର ପ୍ଲାଜମା ଦାନ କରନ୍ତୁ ଯାହାଫଳରେ କି ଜଣକ ପ୍ଲାଜ୍ମାରେ ଆଉ ଦୁଇଜଣ କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ ଉତ୍କଳ ଖବର